ସତ୍ୟରେ ପ୍ରତ୍ୟେକ ମଣିଷ ମନରେ ଥାଏ ମୁଁ ପାଠ ପଢିଲି କିଛି ସ୍କିଲ୍ ଶିଖିଲି ଏବେ ପଇସା ଅର୍ଥ ତୃତୀୟ ନମ୍ବରରେ। ଚତୁର୍ଥ ନମ୍ବରରେ ଯେତେ ଅର୍ଥ ଆସିଗଲା ସମସ୍ତେ ଚାହାନ୍ତି ମୋତେ ପ୍ରମୋସନ ମିଳୁ, ମୋତେ ନାମ ମିଳୁ, ସମ୍ମାନ ମିଳୁ, ପଦପଦବୀ ମିଳୁ। ପଞ୍ଚମରେ ମଣିଷ କ'ଣ ଆସେ ନା ସ୍ୱାସ୍ଥ୍ୟ। ଯଦି ସ୍ୱାସ୍ଥ୍ୟ ନ ରହିଲା ସବୁ ଜିନିଷ ବେକାର। କୌଣସି ମଣିଷର ସ୍ୱାସ୍ଥ୍ୟ ବି ରହିପାରେ, କିଛି ଲୋକ ନଥାଇପାରେ, କିଛି ଲୋକଙ୍କର ଥିବା ଦରକାର। ଷଷ୍ଠଟିରେ ପଇସା ମିଳିଗଲା, ସ୍ୱାସ୍ଥ୍ୟ ମିଳିଗଲା, ଚାକିରି ମିଳିଗଲା, ଏବେ ଟିକେ ଏଣ୍ଟରଟେନମେଣ୍ଟ କରିବା, ଖୁସି ବାସି ହେବା, ବୁଲିବା, ପିକନିକ୍ ଯିବା, ସାଙ୍ଗ ଘରକୁ ଯିବା, କେଉଁଠି ବାହାରକୁ ଟୁର୍ ଯିବା, ଏସବୁ ଥାଏ। ସପ୍ତମ ନମ୍ବରରେ କ'ଣ ଆସେ ନା ଏବେ ସବୁ ଜିନିଷ ହେଲେ ଏବେ ପରିବାର ତିଆରି କରିବା, ବିବାହ କରିବା, ପିଲାମାନଙ୍କୁ ସଂସାରକୁ ଆଣିବା, ତାଙ୍କ ସହିତ ସମୟ କାଟିବା। ଅଷ୍ଟମରେ କ'ଣ ଆସେ ସମ୍ପର୍କ। ଯେତେବେଳେ ବିବାହ ହୋଇଗଲା ସମସ୍ତଙ୍କ ସହିତ ଭଲ ସୁନ୍ଦର ସମ୍ପର୍କ କେମିତି ରଖିବା, କାରଣ ଯଦି ସମ୍ପର୍କ ନାହିଁ ଆପଣ ଜୀବନରେ କିଛି ବି ନାହିଁ। ମଣିଷ ଜୀବନ ମଧୁର ସେଇଥିପାଇଁ ହୁଏ କାରଣ ସମ୍ପର୍କ ତା ଜୀବନରେ ଯେତେବେଳେ ଆସେ ସମସ୍ତଙ୍କ ସହିତ ସୁସମ୍ପର୍କ ଥାଏ। ନବମରେ ମଣିଷ କ'ଣ କରେ, ଯଦି ଏସବୁ ଜିନିଷ ଆସିଗଲା ସେ କ'ଣ କରେ ନା ସମାଜ ପ୍ରତି ଟିକେ ଧ୍ୟାନ ଦିଏ। ସମାଜରେ କ'ଣ କିଛି ଛୋଟ ମୋଟ ଜିନିଷ ମୁଁ କରିପାରିବି କି? ଯେଉଁ ଲୋକ ଭିତରେ ହୋସ୍ ଥାଏ, ସବୁ ଲୋକଙ୍କର ନୁହଁ। ଏ 10ଟି କହୁଛେ ଏହାର ଅର୍ଥ ନୁହେଁ ପ୍ରତ୍ୟେକ ମଣିଷ ଜୀବନରେ ଏ 10ଟି ଅଛି ନା। ଏଇ 10ଟି ଭିତରୁ ମଣିଷ କିଛି ନା କିଛି ବାଛି ରଖିଥାଏ। କାହାର ହୁଏତ ସ୍ୱାସ୍ଥ୍ୟ ନଥାଇପାରେ, ତା ଉପରେ ତାର ଧ୍ୟାନ ନଥାଇପାରେ, କାହାର ଭଲ ପାଇବା ସମ୍ପର୍କ ଉପରେ ଧ୍ୟାନ ନଥାଇପାରେ, କିନ୍ତୁ ଏଇ 10ଟି ହେଉଛି ସମସ୍ତଙ୍କର ଆବଶ୍ୟକତା। ନବମଟି କ'ଣ ନା ଯଦି ଏ ସବୁ ଜିନିଷ ଆସିଲା ଆମେ ଏକ୍ସଟ୍ରା ଶିଖିବା, କିଛି ସିଦ୍ଧି ଶିଖିବା, ଯୋଗା କରିବା, ଅନ୍ୟ କିଛି ସ୍କିଲ୍ ଶିଖିବା ଯାହା ଅନ୍ୟ ସାଧାରଣ ଲୋକ ନ ଜାଣିଛନ୍ତି। ମୁଁ କ'ଣ କରିବି ଯାହାଦ୍ୱାରା କି ଅନ୍ୟ ଲୋକଠାରୁ ଟିକେ ଉପରକୁ ଯିବି। ଏଇ 10ଟି ମଣିଷର ଆବଶ୍ୟକତା। ଦେଖନ୍ତୁ ଆପଣ ଖୋଜିକି ଯଦି ତନ୍ନ କରି ଦେଖିବେ ଏଇ 10ଟି ମଣିଷର ଆବଶ୍ୟକତା। କିନ୍ତୁ ଅଳ୍ପ କିଛି ଲୋକଙ୍କର ଏ 10ଟି ପରେ ବି ଗୋଟେ 11ତମ ଆବଶ୍ୟକତା ଥାଏ। ସେ 11ତମ ଆବଶ୍ୟକତାଟି କ'ଣ? ଆଉ ଆଜି ଏ ଭିଡ଼ିଓଟି ଶୁଣି ସାରିଲା ପରେ କହିବେ ଏ 11ତମ ଆବଶ୍ୟକତାଟା ମୋର 1 ନମ୍ବର 2 ନମ୍ବର 3 ନମ୍ବର ମଧ୍ୟରେ ରହିବା କଥା, 11ରେ କାହିଁକି ରଖା ହେଲା? ଆକୁ ଆଜି ପର୍ଯ୍ୟନ୍ତ ମୋତେ କାହିଁକି କେହି କହିଲେନି ଯେ ଏତେ ବଡ଼ ଆବଶ୍ୟକତା ମଣିଷ ଜୀବନରେ ରହିଛି ବୋଲି। ବହୁତ ବଡ଼ ଆବଶ୍ୟକତା, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ, ତାକୁ ଜାଣିବା ଦରକାର। ଏ ଭିଡ଼ିଓଟି ପ୍ରାରମ୍ଭ କଲା ପୂର୍ବରୁ, ସୁନ୍ଦର କାହାଣୀକି ଆରମ୍ଭ କଲା ପୂର୍ବରୁ, ଏ ବିଷୟରେ ଭଲ ଭାବରେ ବୁଝେଇବା ପାଇଁ ଯେଉଁ ସୁନ୍ଦର ଅମୂଲ୍ୟ କାହାଣୀ ଆରମ୍ଭ କରିବି ଏ ସମସ୍ତ ଜିନିଷ କହିବା ପୂର୍ବରୁ ମୁଁ ମୋ ବିଷୟରେ ଟିକେ କହି ରଖୁଛି। ଯେଉଁମାନେ ମୋତେ ପ୍ରଥମ ଥର ଶୁଣୁଛନ୍ତି ମୋ ବିଷୟରେ ଟିକେ ଜାଣି ରଖନ୍ତୁ। ସୁଦର୍ଶନ ମିଶ୍ର ଜଣେ ମୋଟିଭେସନାଲ ସ୍ପିକର, ପର୍ସନାଲିଟି ଡେଭଲପମେଣ୍ଟ, ବିଜନେସ୍ ଏବଂ ଏଜୁକେସନାଲ ଜଣେ ପ୍ରକୃତ ଆଧ୍ୟାତ୍ମିକ ଜଣେ କାଉନ୍ସିଲର। ମଣିଷ ଜୀବନରେ କୋଉଠି ସେ ଆବଶ୍ୟକତା କେତେ ନମ୍ବରରେ ରହିବା କଥା ଏ ସୁନ୍ଦର କାହାଣୀକି ବୁଝି ସାରିଲା ପରେ, ଶୁଣି ସାରିଲା ପରେ ଆପଣ ଜାଣିପାରିବେ। କୌଣସି ଏକ ଅଞ୍ଚଳରେ କିଛି ଯୁବକ ଥିଲେ। ସେ ଯୁବକମାନେ କ'ଣ କରୁଥିଲେ, ସେଇ ଅଞ୍ଚଳରେ ସବୁ ବିଭିନ୍ନ ପ୍ରକାର ବେପାର କରୁଥିଲେ। ବେପାର ବଣିଜ କରି କିଛି ଅର୍ଥ ରୋଜଗାର କରୁଥିଲେ। କିଛି ଦିନ ପରେ ତାଙ୍କ ମନ ମଧ୍ୟକୁ ଆସିଲା ଯେ ଏଠି ଆଉ ବେପାର ବହୁତ ଭଲ ହେଉନି, ଟିକେ ବାହାରକୁ ଯିବା। ବାହାରକୁ ସମୁଦ୍ର ପାର କରି ଜାହାଜରେ କିମ୍ବା ଡଙ୍ଗାରେ ସମୁଦ୍ର ସେପଟକୁ ଯାଇ ଯେଉଁ ଟାପୁ ଅଛି, ଯେଉଁ ଜାଗାରେ ସବୁ ଜିନିଷ ନ ପହଞ୍ଚି ପାରୁଛି, ସେଇ ଜାଗାରେ ଯଦି ଆମେ ବେପାର କରନ୍ତି ବହୁତ ସୁନ୍ଦର ବେପାର ହେବ। ଭଲ, ବହୁତ ଭଲ ବିଚାର। ସବୁ ଜିନିଷ ସେମାନେ କ'ଣ କଲେ ନା ସେଠିକି ଯିବା ପାଇଁ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି। ବର୍ଷା ପବନରେ ଯାଇ ହେବନି, ଶୀତ ଦିନେ ଯାଇ ହେବନି, ଖରାଦିନେ ଯିବା। ଖରାଦିନ ଅଳ୍ପ ଦିନ ଅଛି। ସେଥିପାଇଁ କ'ଣ କଲେ ନା କିଛି ଯୁବକ ମାନେ ବାହାରି ପଡ଼ିଲେ ସବୁ ଖରିଦାରୀ କରିବା ପାଇଁ, କିଣାବିକା କରିବା ପାଇଁ। ଗୋଟେ ଜାହାଜ ପ୍ରସ୍ତୁତ କରାହେଲା, ବ୍ୟବସ୍ଥା କରାହେଲା। ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଜିନିଷ କିଣିବାରେ ମଣିଷକୁ କ'ଣ କରାହେଲା ନା ସବୁବେଳେ ବ୍ୟସ୍ତ ରହିଲା। ନା ଏ ଜିନିଷ କିଣିବା, ସେ ଜିନିଷ କିଣିବା, କେଉଁ ଜିନିଷ ସେଠି ନ ମିଳୁଥିବ, କେଉଁ ଜିନିଷ ଏଠୁ ନେଲେ ସେଠି ଅଧିକା ରେଟ୍ରେ ବିକିପାରେ, ଏସବୁ ଜିନିଷ ବ୍ୟବସ୍ଥାରେ ଚାଲିଥାଏ। ଆ ଭିତରେ ଜଣେ ଜ୍ଞାନୀ ଗୁଣୀ ଲୋକ ଆସିଲେ, ଆସି କହିଲେ, ଆରେ ବାବୁ ଏ ସବୁ ଜିନିଷ କରୁଛ, ବାହାରକୁ ଯାଉଛ, ଆ ପୂର୍ବରୁ ଟିକେ ପହଁରିବା ଶିଖିଯାଅ। ପହଁରିବା ଶିଖିଛ କି? ଏମାନେ କହିଲେ ନା। କହିଲେ ଟିକେ ପହଁରିବା ଶିଖିଯାଅ। କହିଲେ ପହଁରିବା କ'ଣ ଦରକାର, ଆମେ ତ ଜାହାଜରେ ଯାଉଛୁ। ଆଉ ତାପରେ ଆମ ପାଖରେ ଏତେ ସବୁ କାମ ଅଛି, ଏକେ ପହଁରିବା ପାଇଁ ସମୟ କିଏ ବାହାର କରିବ? ଏ ପହଁରିବା ସମୟରେ ଯେଉଁ ଦିନକୁ 2 ଘଣ୍ଟା ଦେବାକୁ ପଡ଼ିବ, ସେତିକି 2 ଘଣ୍ଟା ଭିତରେ ଯଦି ଆମେ କିଛି ଜିନିଷପତ୍ର କିଣାବିକା କରୁ, ହିସାବ କିତାବ କରୁ, ସେଠି ଲକ୍ଷ ଟଙ୍କା ରୋଜଗାର କରିବୁ। ଏ ଅନାବଶ୍ୟକ ଜିନିଷରେ କିଏ ସମୟ ଦେବ? ଆମେ ବି ଏହା କହୁଛନ୍ତି ନା। ଆମ ପାଖରେ ଏତେ କାମ, ଏ 10ଟି କାମ ଆମ ପାଖରେ ଅଛି, ଭରପୁର କାମ ଅଛି।
परिवार कथा, पिला कथा, निज कथा, पैसा कथा, स्वास्थ्य कथा, संपर्क कथा, स्त्री कथा, पितामाता कथा, शाशु शशुर कथा, एत सब जिन बुझी सारा पर 11 नंबर को किए जाऊँगी। लोक जब आप कहे 11 नंबर कथा भाविए कि से कहे किए भावुचे 11 नंबर, 10 नंबर तो पूरा होनी, ये 10टी जिन तो समाप्त होनी। संपूर्ण सत्य कथा ना, आपण मैंने भावी पारे ये 10टी जिन तो पूरा हो पारनी, 11तम कथा कौन भाविया। से कहले एतिकी काम तो सरी पारुनी, पुणी एक पहर किए, पहर समय किए दब। से ज्ञानी व्यक्ति गुड़ा फेरी गले, कहले हो ठीक अच्छे बाबू तुम मैंने जहाँ कर चलला, एमती दिन चलला। सभा शेष को मात्र 2 दिन थाए, पुनर्बार से ज्ञानी गुणी व्यक्ति जनक आसिले, कहले बाबू रे 2 दिन अच्छी, शिखी जाओ, पहराटा शिखी जाओ, किसी समय बाहर कर। मु सदा सर्वदा कहे ना, किसी समय बाहर कर अमूल्य शिक्षा पाई। मनीष कह भावे एते काम भितर शुणिया कौन समय अच्छे, आम तो सदा सर्वदा व्यस्त। युवक मैंने से कहले। सभा शेष कौन है ना, 2 जन युवक स्थिर कले जे आमे सेपट को जीवु, से पारिके जीवु। 2 जन जाक कले सबू जाक जिनिस पत्र रेडी कराला, व्यवस्था कराला। विराट जहाज लदी से माने चलिले कोटी ना टापू को, मझे जो टापू अच्छे, मझे जो अंचल अच्छे, जाई पहुंचले। पहुंची गला परे सेटु कौन होला ना, विभिन्न प्रकार व्यवसाय से आरंभ कले, प्रचुर अर्थ रोजगार कले, बहुत अर्थ रोजगार कले। कारण से जगह सब जिन उपलब्ध नाई, एठी जो सब अर्थ, एठी सब जो जिन किनिकी नेकी जाइतिले उच्चा दर रे बिकिले, लोक माने मध्य खुशिले, माने मध्य अर्थ रोजगार कले। किंतु गला बेले से ज्ञानी व्यक्ति जन गोटे कार्य करथिले। ये युवक मान कहले तुम बाबू माने पहरा शिखिल ना, गोटे काम करता, गोटे खाली डब्बा दौचे या नहीं जाइथाओ। से कहले खाली डब्बाटा कहीं नहीं जीव, तो नहीं जाइथाओ, जदि काम आसो। एमाने कौन करे, से खाली डब्बा टी सेमती नहीं से जहाज भितर फिंगी देते, भूली गले। सभा शेष कौन कले ना, बेपार वाणिज्य सरीगला, लक्ष लक्ष टंका बेपार है, समय सरीगला, पदार्थ जी नहीं बिक्री सरीगला, एबे ठीक कले फेरी आसवा। मनरे बहुत खुशी, लक्ष लक्ष टंका रोजगार करछथि, जिबा पुणी जिनिस किनिबा, पुणी आसवा, पुणी बिकवा, हम तो कोटिपति होइबा। मन मध्य सुंदर विचार चलता है, खुशीर विचार चलता है। फेरुता डंगारे, फेरुता जहाज, खुशी बसी कथबार्ता होता, अधा समुद्र आसे पहुंची गले। यही समय देख हठात झड़ सृष्टि है। समय पाणीपाग एक हाथ ना, प्रकृति का हाथ ना। प्रकृति केतेबेले भी कौन प्रकार चमत्कार किंबा कौन प्रकार भयंकर रूप धारण करें। धरला प्रबल बात्या है, पवन आसला, सेतेबेले आउ जहाज संभाला नहीं, टुल टुल है। बहुत चेष्टा कले माने संभालिया पाई, आउ संभाला नहीं। सभा शेष कौन है, जहाज डुबा लगिला। जितेबाला जहाज डुबा लगिला, एमान मुंडे वज्र पड़गला, अरे एते पैसा नहीं के आसु, एते अर्थ नहीं के आसु, कौन करिबु, कौन करिबु? सेतेबेले ये तो सब पड़ ये तो समाप्ति। सेतेबेले दौड़िले, खोजिले कोठी कौन गोटे जिनिस अच्छे जो थे पैसा सब जो अर्थ आनी सब भर्ती कर नहीं जा। देखिले मन पड़गला, से वृद्ध व्यक्ति जनक तो विराट डब्बा देते, फांका पात्र देते। कौन कले, से डब्बार सब पैसा को भर्ती कले, पैसा को भर्ती कर कौन कले, बर जहाज डुबी जाऊ, ए पैसा सहित समुद्र को डेई पड़ा। पैसा डब्बा टी धरी डेइबा पई जाइछंती, द्वितीय जांग धरी पकेला, कहला कौन करूचु? कहला कहीं मु सब अर्थ को धरी डब्बा सहित समुद्र को डेइबी। कहला मुंड ठीक अछि तो? अरे ये डब्बा भीतर संपूर्ण पैसा अर्थ जो सुना गहना रखीचु, आकु धरी डेइला माने डब्बाटा तो बुड़ी जीवो। डब्बा बुड़ी गले तू भी बुड़ी जीवु, कौन करिबु तू? किछु करि परिबुनी। कौन को दरकार है ना, जदि जीवन को बंचेबार अच्छी संपूर्ण रूपे डब्बा को खाली कर। विराट डब्बा अच्छी, फांका डब्बा अच्छी, यही डब्बा दुईटा यही डब्बाटी को धरी आम 2 जन डेई पड़ा, डब्बाटा जल में भाषिब, आम से हुए तो बंची जापारती। बहुत कष्ट है, एते अर्थ आनी, एते कष्ट करते, एते उपार्जन करते, एबे सबू जाक डूबी जीव। मन दुखरे कौन कले, सबू जाक जो अर्थ सुना थिला डब्बारू खाली कले,
ଜାହାଜରେ ଢାଳି ଦେଲେ। ଫାଙ୍କା ଡବାଟିକୁ ଧରି 2 ଜଣ ଯାକ ଡେଇଁ ପଡ଼ିଲେ ସମୁଦ୍ରକୁ। ଫାଙ୍କା ଡବା ସମୁଦ୍ରରେ ଭାସିଲା, ଡୁବିଲା ନାହିଁ। ଏ 2 ଜଣ ଯାକ 2 ପଟକୁ ଧରି ବହୁତ କଷ୍ଟମଷ୍ଟେ ସମୁଦ୍ର କୂଳରେ ଆସି ପହଞ୍ଚିଲେ। ମନରେ ଯେତିକି ଦୁଃଖ ଥାଏ ସେତିକି ଖୁସି ବି ଥାଏ। ଦୁଃଖ ଥାଏ କ'ଣ ସବୁ ଚାଲିଗଲା, ଖୁସି ଥାଏ କ'ଣ ଜୀବନ ବଞ୍ଚିଗଲା। ଏହି ଅବସ୍ଥାରେ ଆସି ପହଞ୍ଚିଲେ। କିଛି ଦିନ ପରେ ପୁନର୍ବାର ଗୁରୁ ଦେଖାହେଲେ, ଜ୍ଞାନୀ ବ୍ୟକ୍ତି ଦେଖାହେଲେ। କହିଲେ ବାବୁ ଏତେ ଦୂର ଯାଇଥିଲ, ଏତେ ପରିଶ୍ରମ କଲ, କ'ଣ ନେଇକି ଆଇଲ? କହିଲେ ଆଜ୍ଞା କିଛି ନୁହଁ, କେବଳ ଜୀବନଟିକୁ ନେଇକି ଆଇଲୁ। କହିଲେ ଜୀବନ କିଏ ବଞ୍ଚାଇଲା? ସେତେବେଳେ କହିଲେ ଖାଲି ଡବା, ଫାଙ୍କା ଡବା। କହିଲେ ତୁମ ଜୀବନ ହଉଛି ସଂସାରରେ ଏଇଆ। ସଂସାରରେ ସବୁ ଜିନିଷ ଚାଲେ, କିନ୍ତୁ ଜୀବନ ବଞ୍ଚାଏ କିଏ? ଖାଲି ଡବା, ଫାଙ୍କା ଡବା। ଫାଙ୍କା ଡବା କ'ଣ? କ'ଣ ସେ ଫାଙ୍କା ଡବା? ଏ ସଂସାରର ଯୋଉ 10ଟି ଲିଷ୍ଟ ରଖିଛନ୍ତି, ପାଠ, ଗୁଣ, ପଇସା, ସମ୍ମାନ, ସ୍ୱାସ୍ଥ୍ୟ, ସୁନ୍ଦରତା, ସମ୍ପର୍କ, ପରିବାର, ଏ କେହି ବଞ୍ଚେଇବନି। ବଞ୍ଚେଇବା ଗୋଟିଏ ଜିନିଷ, ସେ ହଉଛି ଫାଙ୍କା ଡବା। ଫାଙ୍କା ଡବା କ'ଣ? ଆପଣଙ୍କ ମନ, ଖାଲି ମନ। ମନକୁ ଆଗେ ଖାଲି କରିବା ଶିଖନ୍ତୁ, ମନକୁ ଶାନ୍ତ ରଖିବା ଶିଖନ୍ତୁ। ଯଦି ମନକୁ ଖାଲି ରଖିଛନ୍ତି, ତେବେ ଏ ଯୋଉ ସମୁଦ୍ର, ସେମାନେ ଯେମିତି ସମୁଦ୍ର ଖାଲି ଡବା ଧରି ସମୁଦ୍ର ପାର ହେଲେ, ତେବେ ଯଦି ମନକୁ ସଫା ରଖିଛନ୍ତି, ମନକୁ ଶାନ୍ତ ରଖିଛନ୍ତି, ମନକୁ ଖାଲି ରଖିଛନ୍ତି, ଏ ଭବସାଗର, ସଂସାର ରୂପକ ଭବସାଗରକୁ ସହଜ ସରଳ ଆକାରରେ ପ୍ରାପ୍ତ କରିପାରିବେ, ପାର ହେଇପାରିବେ। ଫାଙ୍କା ଡବା ହବା ଦରକାର। ଅର୍ଥ ଶରୀର, ମନ, ମସ୍ତିଷ୍କ ଫାଙ୍କା ହବା ଦରକାର। ତା ପାଇଁ ସମୟ ଦଉଛନ୍ତି କି? ତାକୁ ଆମେ କେତେ ନମ୍ବରରେ ରଖିଛନ୍ତି? କିଛି ଲୋକଙ୍କର ବିଲକୁଲ ତାଙ୍କ ଲିଷ୍ଟରେ ନାହିଁ, କିଛି ଲୋକଙ୍କର ଯଦି ଅଛି ସେ 11 ନମ୍ବରରେ ଅଛି। ତାକୁ 1 ନମ୍ବର, 2 ନମ୍ବର, 3 ନମ୍ବରକୁ ଆଣନ୍ତୁ। ଯଦି ଏ ସଂସାରକୁ ପାର କରିବାର ଅଛି, ସୁଖ ଆନନ୍ଦ ପୂର୍ଣ୍ଣ ରୂପେ, ପୂର୍ଣ୍ଣ ସଫଳତା ଜୀବନ କାଟି ଆନନ୍ଦର ସହିତ ଏଠୁ ଫେରିଯିବା ପାଇଁ ଚାହୁଁଛନ୍ତି, ତେବେ ମନକୁ ଖାଲି କରିବା ଶିଖନ୍ତୁ। କାହିଁକି ମନକୁ ଖାଲି କରିବା? ମନ ଭିତରେ ତ ଆମେ ଅପର୍ଯ୍ୟାପ୍ତ ଜିନିଷ ଭର୍ତ୍ତି କରି ରଖିଛନ୍ତି। ଡବା ଭିତରେ ସୁନା ପଶୁଥିଲା, ହୀରା ପଶୁଥିଲା, ପଇସା ପଶୁଥିଲା, କିନ୍ତୁ ଧରି ଯଦି ସମୁଦ୍ରକୁ ଡେଇଁ ପଡ଼ିଥାନ୍ତା କ'ଣ ହେଇଥାନ୍ତା? ମୃତ୍ୟୁ। ଠିକ୍ ସେମିତି ମନ ଭିତରେ ଆମେ ବିଭିନ୍ନ ପ୍ରକାର ଜିନିଷ ଭର୍ତ୍ତି କରି ରଖିଛନ୍ତି। ଆମେ ଭାବୁଛନ୍ତି ଏଇ ହେଉଛି ଜୀବନ। ନା, ଏ ଜୀବନ ନୁହଁ। ଇଏ ହେଉଛି ଜୀବନର ଆବଶ୍ୟକତା, ଜୀବନ ଗୋଟେ ଅଂଶ। ଏ ଯୋଉ ଆମେ ସଂସାରର ଯୋଉ ଖେଳ ଖେଳୁଛନ୍ତି, ଇଏ ହେଉଛି ଖେଳର ଅଂଶ, ଆମେ ନୁହନ୍ତି। ଆମେ ଯେମିତି ଆସୁଛନ୍ତି ସେମିତି ଯିବା ଦରକାର। ଆମେ ମନକୁ ଶାନ୍ତ କରି, ଖାଲି କରି, ଯେତେବେଳେ ଜନ୍ମ ହେଉଛନ୍ତି ନେଇକି ଆସୁଛନ୍ତି, ସେଇ ମନ ସେମିତି ହେଇକି ଯିବା ଦରକାର, ସଫା ହେଇଯିବା ଦରକାର। ତା ପାଇଁ ସମୟ ଦଉଛନ୍ତି କି? ଯଦି ଫାଙ୍କା ମନ ରହୁଛି ନା, ଯଦି ଶାନ୍ତ ରହୁଛି ମନ, ଯଦି ସ୍ଥିର ରହୁଛି, ତେବେ କ'ଣ ହୁଏ ଜାଣିଛନ୍ତି? ସ୍ୱ ଅନୁଭବ ହୁଏ, ଅର୍ଥ ଈଶ୍ୱର ଜାଗ୍ରତ ହୁଅନ୍ତି। ଯୋଉ ଶରୀର ସଫା ଥାଏ, ଫାଙ୍କା ଥାଏ, ସେଇ ଶରୀରରେ ହିଁ ଈଶ୍ୱର ଜାଗ୍ରତ ହୁଅନ୍ତି। ଯେପର୍ଯ୍ୟନ୍ତ ମନରେ ବିଚାର ଚାଲୁଥାଏ, ଆପଣ ସେତେବେଳେ ଧ୍ୟାନ କରିପାରନ୍ତି କି? ନା ନା। ଆମେ ଧ୍ୟାନ କରନ୍ତି ଅର୍ଥ କ'ଣ? ମନକୁ ଆମେ ଶାନ୍ତ ରଖନ୍ତି, ମନର ସମସ୍ତ ବିଚାରକୁ ଫାଙ୍କା କରନ୍ତି, ଖାଲି କରନ୍ତି। ଯେତେବେଳେ ବିଚାର ଖାଲି ହେଇଯାଏ, ସେତେବେଳେ ସ୍ୱ ଅନୁଭବ ହୁଏ, ଅର୍ଥ ଈଶ୍ୱରଙ୍କର ଦର୍ଶନ ହୁଏ। ଆତ୍ମଶକ୍ତି, ଅନ୍ତର ଯୋଉ ନିରାକାର ରହିଛନ୍ତି, ତାଙ୍କୁ ଆମେ ଅନୁଭବ କରିପାରନ୍ତି। ଆଉ ସେଇ ନିରାକାର, ସେଇ ଫାଙ୍କା ମନ ହିଁ ଆପଣଙ୍କୁ ଏ ଭବସାଗରରୁ ପାର କରିବ। ଏ ଯୋଉ 10 ରକମର ଲିଷ୍ଟ ରଖିଛନ୍ତି, ଏ ଜୀବନରେ କେବଳ କ'ଣ? ଆବଶ୍ୟକତା, ବଞ୍ଚିବା ପାଇଁ। କିନ୍ତୁ ଗଲାବେଳେ ଏ କେହି ଆପଣ ସାଥିରେ ଯିବନି। ଯିବ କିଏ? ଏଇ ଅଦୃଶ୍ୟ ନିରାକାର ଶୁଦ୍ଧ ମନ। ଆମେ ମନକୁ ଶୁଦ୍ଧ କରିବା ପାଇଁ ସମୟ ଦଉଛନ୍ତି, ଶୁଣୁଛନ୍ତି? କେମିତି ଅମୂଲ୍ୟ ଜ୍ଞାନ, କେମିତି ଦିବ୍ୟ ଜ୍ଞାନ, କେତେ ପରମ ଜ୍ଞାନ ଆମ ଜୀବନରେ ପ୍ରବେଶ କରିବ, ଆମେ କେମିତି ସ୍ୱ ଅନୁଭବକୁ ଅନୁଭବ କରିପାରିବା, ମନର ସମସ୍ତ ଜଞ୍ଜାଳରୁ ମୁକ୍ତ ହେଇ କେମିତି ନିଜକୁ ଅନୁଭବ କରିପାରିବା, ସେ ଉପରେ ଆମର ଧ୍ୟାନ ଅଛି କି? କେତେ ନମ୍ବରରେ ଅଛି ଆମର ଏ ଜିନିଷ? 11 ନମ୍ବରରେ, 1 ନମ୍ବରରେ, 2 ନମ୍ବରରେ, ନା ବିଲକୁଲ ନାହିଁ? ଥରେ ଚିନ୍ତନ କଲେ ତ, ଥରେ ମନନ କଲେ ତ। ଯଦି ବିଲକୁଲ ନାହିଁ, ତାକୁ ଆଜି ହିଁ ସଂଯୋଗ କରନ୍ତୁ ଜୀବନରେ। ଆଉ ଯଦି 11 ନମ୍ବରରେ ଅଛି, ତାକୁ 2 ନମ୍ବର, 3 ନମ୍ବରକୁ ଆଣିବା ପାଇଁ ପ୍ରଚେଷ୍ଟା କରନ୍ତୁ। କାରଣ ଏଇ ଫାଙ୍କା ମନ ହିଁ ଆପଣଙ୍କୁ ଏ ସଂସାରରୁ ପାର କରିବ। ସଦାସର୍ବଦା ମନେ ରଖିବେ, ମଣିଷ ଗୋଟେ ଶୁଦ୍ଧ ମନକୁ ନେଇକି ଆସିଥାଏ, ଏଇ ଶୁଦ୍ଧ ମନକୁ ହିଁ ନେଇକି ଯାଏ। ଆଉ ମନ ଯଦି କଳୁଷିତ ହେଇଗଲା, ସରିଗଲା, ଆର ପାରରେ ଜୀବନ ବହୁତ କଷ୍ଟଦାୟକ। ତେଣୁ ମନ କେମିତି ଶୁଦ୍ଧ ରହିବ, ମନ କେମିତି ନିର୍ମଳ ରହିବ, ମନ କେମିତି ପ୍ରେମଯୁକ୍ତ ରହିବ, ମନ କେମିତି ନିଷ୍ପାପ ରହିବ,
मन केमिति अकम्प रहिब से विषय चिंतन करंतु। से केतेबेले संभव हो जेतेबे दिव्य वाणी श्रवण करिवे, जेतेबेले गुरुंकर शुद्ध वाणी के आपन जीवन में प्रवेश करेंगे, जेतेबेले सदा सर्वदा भाविबे जीवन ये सब खेल चली जा चली चालू किंतु मो मन भीतर आबिलता न प्रवेश न करू, जेतेबेले आपण किछि समय ध्यान करिवे, जेतेबेले मनर विचार शून्य है निजको अनुभव करिवे मु होउची शून्य अवस्था, मु होउची परमात्मा कर अंश, मु एमती आछि एमती जीवी संसार रा खेल केवल मजा नेबी। आ जो लोक अनुभव ऊपर रही पारे, जो लोक मन को शून्य करि पारे ता द्वारा श्रेष्ठ कर्म हुए। कारण सदा सर्वदा मन रखिए बाहर मनर जो मृत्यु घटे से कौन ना सहज मन काम करे, स्वचलित मन, गोटे शुद्ध मन आम आत्मा सहित जड़ित हो कहते सहज मन, से सहज मन कार्य करे। यार अर्थ नुह जे आप मनर मुक्त हो कार्य करेंगे ना, एक कथा नुह, आपण मनर जो मुक्त हो सुंदर कार्य करेंगे, शुद्धतार सहित कार्य करेंगे, सेमिति कार्य करंतु। मन को खाली करने शिखंतु, मन को शांत रखा शिखंतु, किसी समय बसंतु। जीवन में अमूल्य वाणी को सदा सर्वदा 1 नंबर 2 नंबर 3 नंबर मध्य रखंतु। कारण ये आपण मन को खाली करिवो, शांत करिवो, आपण निजको दर्शन करि परिबे, निजको स्व अनुभव करि परिबे, निजर आत्मशक्ति को अनुभव करि पारे। आ यही फांका डबा ही, यही फांका शरीर ही, यही शांत शरीर ही ए भवसागर आपण पार करिवो। अन्यथा आमको जो जिनस हीरा लीला पैसा अर्थ बड़ी लगुच, सुंदर बड़ी लगुच, जदि आम डबार भर्ती करदेवा ये भवसागर पूर्ण रूपे से डूबीज। जमी से युवक जन कौन करता जे मु बहुत अर्थ रोजगार कर, बहुत सुना आनी, बहुत अलंकार नहीं, ये डबार पूर्ण कर समुद्र उड़े पारि कौन होता से पदार्थ भी जाता, अर्थ भी जाता, जीवन भी जाता। जीवन केतबेले बंचिला जब फांका डबा को धरी डेइला। सेमिति प्रत्येक दिन आप कार्य को बाहर सकाळु प्रारंभ करते, प्रथम आगे शरीर को फांका करंतु, शरीर को शांत रखंतु, अमूल्य वाणी श्रवण करंतु, ए मन मस्तिष्क को सुस्थ रखंतु। ए भवसागर खेल आपको मजा दब। आप खेलु खेलु ए भवसागर पार हो, संसार रू पार हो। आशा करुच्ची अत्यंत गुरुत्वपूर्ण वीडियो को आपण समस्ते बुझीथिबे। ये वीडियो को सुनिश्चित बारंबार शुणिबे कौन कह जीवन में अमूल्य वाणी दिव्य वाणी को सदा सर्वदा 1 नंबर 2 नंबर 3 नंबर मध्य रखिए, मन को शुद्ध रखिए। ये वीडियो यदि भल लगे आपको सुनिश्चित लाइक करेंगे, अन्य मान पाक पठेबे, समस्ते शुणु, समस्ते जानतु। जदि मो सहित जोड़ा चाहते प्रथम थर मत शुणुंट चैनल को सब्सक्राइब करेंगे। पुनर्बार आपण मान सहित देखा किसी अमूल्य वार्ता माध्यम, किसी गुरुत्वपूर्ण कहानी माध्यम, सुंदर शिक्षा माध्यम। आज एतिकी, धन्यवाद।